ଗୋଲ୍ଡ ମେଡାଲିଷ୍ଟ ଏବେ ଦିନ ମଜୁରିଆ, ଘରେ ଭରି ରହିଛି ସ୍ୱର୍ଣ୍ଣପଦକ, ହେଲେ ନାହିଁ ଖାଇବାକୁ। ଘରର ଆଜବେଷ୍ଟରେ ଧାଡ଼ିକୁ ଧାଡ଼ି ଝୁଲିଛି ଗୋଲ୍ଡ ମେଡାଲ, ଆଉ ମାଳମାଳ ଟ୍ରଫି ବି ବସିଛି। ହେଲେ ଲକ୍ଡାଉନ୍ ସମୟରେ ହାତରେ ବେଲଚା ଧରିବାକୁ ବାଧ୍ୟ ହୋଇଛନ୍ତି ଝାଡ଼ଖଣ୍ଡ ଜାମସେଦପୁରର ସୁଦୂର ଆଦିବାସୀ ପ୍ରାଧାନ୍ୟ ଗାଁ ନାଗଡିହର ଅର୍ଜୁନ ଟୁଡୁ। ସେ ଦେଶର ଯେଉଁଆଡ଼େ ଗଲେ ସେଠାରେ ସ୍ୱର୍ଣ୍ଣପଦକ ପାଇଲେ। ହେଲେ ବର୍ତ୍ତମାନ ଏହି ମହାମାରୀ କରୋନା ବଦଳାଇ ଦେଇଛି ଅର୍ଜୁନଙ୍କ ପରିଚୟ। ଯେଉଁ ବ୍ୟକ୍ତିଙ୍କୁ ଦିନେ ଲୋକେ ତାଳି ମାରି ଉତ୍ସାହିତ କରୁଥିଲେ, ସେହି ବ୍ୟକ୍ତି ଆଜି ହାତରେ ବେଲଚା ଧରି ଶ୍ରମିକ ଭାବେ କାମ କରୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଝାଡ଼ଖଣ୍ଡର ଏହି ରେସର ଏବେ ମଜୁରୀ ପାଇଁ ବାହାରକୁ ଯାଉଛନ୍ତି। ଦିନକୁ 300 ଟଙ୍କା ରୋଜଗାର କଲେ ତାଙ୍କ ପରିବାର ଚଳେ। କରୋନା ଅନେକଙ୍କ ପାଇଁ ଦୁଃଖ ଆଣିଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଦୌଡ଼ ରାଜା ଅର୍ଜୁନ। ସତରେ ନିୟତିର ଗତି ବଡ଼ ବିଚିତ୍ର, ପରିସ୍ଥିତି କେତେବେଳେ ଯେ ବଦଳିଯାଏ ତାହା କହିହେବନି। ସଫଳତାର ପାହାଚ ଚଢ଼ି ଉପରକୁ ଯାଇଥିବା ଜଣେ ଧାବକ ଏକ ସୁନ୍ଦର ଭବିଷ୍ୟତ ଆଶା କରୁଥିବା ବେଳେ ଦିନ ମଜୁରିଆ ହେବା ଯେ କେତେ କଷ୍ଟଦାୟକ ତାହା ଜଣେ ଅନୁଭବୀ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ଷ୍ଟଡିଙ୍ଗ।